Welcome to my channel Real Fact by Binod sir. ଆଜି ଆମେ କଥା ହେବା କି ଉତ୍କଳ ଦିବସ। ଆଜି ହେଉଛି ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ଗୋଟେ ଭାଷଣ। ତ ଆମେ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ ତଥା ମୋର ସହକର୍ମୀ ଶିକ୍ଷକ ଭାଇ ଓ ଭଉଣୀମାନେ ଏବଂ ମୋର ସମ୍ମୁଖରେ ବସିଥିବା ସ୍ନେହର ଛାତ୍ରଛାତ୍ରୀ, ଆଜି ସୁପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଉତ୍କଳ ଦିବସ। 1936 ମସିହା ଠିକ୍ ଆଜିକାର ଦିନଟି ଆମ ପାଇଁ ଥିଲା ଅତ୍ୟନ୍ତ ସୌଭାଗ୍ୟ ତଥା ଗୌରବର ଦିନ। ସେଇ ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଆଜିର ଏଇ ଦିନ ଦିବସର ସୃଷ୍ଟି। ଏ ଉତ୍କଳର ଅତୀତ ଅତ୍ୟନ୍ତ ଗୌରବମୟ ଅଟେ। ଉତ୍କୃଷ୍ଟ କଳାର ଦେଶ ଭାବରେ ଏ ଉତ୍କଳ ଥିଲା ସୁବିଦିତ। ଏହାର ସଭ୍ୟତା, ସଂସ୍କୃତି ଓ ପରମ୍ପରା ଥିଲା ଅତୁଳନୀୟ। ପ୍ରାକୃତିକ ସମ୍ପଦ ଓ ଧନରତ୍ନ ଆଦିରେ ଭରପୁର ଥିଲା ଏ ଉତ୍କଳର ମାଟି। ଶହ ଶହ ବୀର ପୁରୁଷ ଜନ୍ମ ହୋଇ ଜନ୍ମ ଦେଇ ଏଇ ମାଟି ହୋଇଥିଲା ଧନ୍ୟ। ସମଗ୍ର ବିଶ୍ୱରେ ଏଇ ମାଟି ଉଡ଼ାଉଥିଲା ବିଜୟର ବାନା। ସେଥିପାଇଁ କପିଳ ସଂହିତାରେ କୁହାଯାଇଛି, ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଖ୍ୟାତ, ଉତ୍କଳ ସହିତ ସମାନ ଦେଶ ପୃଥିବୀ ପୃଷ୍ଠରେ କେଉଁଠି ନାହିଁ। କିନ୍ତୁ ହଠାତ୍ ଦିନେ ଏଇ ଉତ୍କଳର ମାଟିରେ ଘୋଟି ଆସିଥିଲା ଦୁର୍ଦିନର କଳା ବାଦଲ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ 1568 ମସିହାରେ ମସିହା ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ଅବସ୍ଥା ଶୋଚନୀୟ ହୋଇଗଲା। ତାପରେ ବହୁଦିନ ଧରି ଆଫଗାନ, ମରହଟା ଓ ଇଂରେଜ ଆଦିଙ୍କ ପରାଧୀନତାରେ ରୁଜୁରେ ଛନ୍ଦି ହୋଇଗଲା ଦିନେ ତାର ଭାଷା ଓ ସଂସ୍କୃତି, ବାଣିଜ୍ୟ ଓ ବ୍ୟବସାୟ, ଧର୍ମ ଓ ସାମାଜିକ ପରମ୍ପରା ଶ୍ରୀକୁ ଉତ୍କଳ ହରାଇବାକୁ ଲାଗିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ଓଡ଼ିଶାକୁ ଭାରତୀୟ ମାନଚିତ୍ରରୁ ହଟାଇବାକୁ ଅପପ୍ରୟାସ କରାଗଲା। କିନ୍ତୁ ବୀର ପ୍ରସବିନୀ ଆମର ଏଇ ଉତ୍କଳର ମାଟି କୋଳରେ ଜନ୍ମ ନେଇଛନ୍ତି କେତେ ସ୍ୱାଧୀନ ଚେତା ମହାପୁରୁଷ ତଥା ବୀର ପୁରୁଷମାନେ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ କରି ଛିଡ଼ା ହେବା ପାଇଁ ସକ୍ଷମ ହେଲା। ତ ଯେଉଁ ବୀର ମହାପୁରୁଷ ମାନଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀର ମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ ଓ ତାଙ୍କ ସହିତ ଆହୁରି ଅନେକ ଯୋଗଜନ୍ମା ମହାପୁରୁଷ। ଏହି ମହାପୁରୁଷମାନଙ୍କର ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ରୂପରେ ଓଡ଼ିଶା ପୁନର୍ଗଠନ ହେଲା। ତ ସେଇ ଗୌରବମୟ ଦିନକୁ ମନେ ପକାଇବା ପାଇଁ ଆଜିର ଏଇ ଭବ୍ୟ ଆୟୋଜନ କରାଯାଇଛି। ଆଜି ହେଉଛି ଆତ୍ମସମୀକ୍ଷା ଦିବସ। ଆମେ ଏଇଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପରେ ଗଢ଼ିବା ଏବଂ ମାତୃଭୂମିକୁ ଭଲ ପାଇବା। ଆମେ ସମସ୍ତଙ୍କୁ ଉତ୍କଳୀୟ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଆମ ଭାଷା ଓ ମାଟିକୁ ସମ୍ମାନ ଦେବା ଏବଂ ତାର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ତେବେ ପଛଘୁଞ୍ଚା ଦେବା ନାହିଁ। ତ ଏଇଭଳି ଭାବରେ ଆମ ଉତ୍କଳର, ତ ଉତ୍କଳ ପାଇଁ ଆମେ କିଭଳି ଭାବରେ ମହାନ ବ୍ୟକ୍ତିମାନେ ତାଙ୍କର ଅତୁଳନୀୟ ଓ ନିଜର ଜୀବନ ବଳିଦାନ ଦେଇଯାଇଛନ୍ତି। ତ ସେ ତାଙ୍କର ଚିନ୍ତାଧାରା ଥିଲା କି ମୁଣ୍ଡ ନୁଆଁଇବି ନାହିଁ, ମୁଣ୍ଡ ପଛେ ଯାଉ ଛିଣ୍ଡି, ମୁଣ୍ଡ ନୁଆଁଇବି ନାହିଁ। ତ ଏଇଭଳି ଭାବରେ ଆମ ସାଧାରଣ, ଆମ ଭାରତର, ଆମ ଓଡ଼ିଶାର ନାଗରିକମାନଙ୍କୁ ଚେତା ଚେତନା ଜଣାଇ ଦେଉଛି। ସେଇ ଉଦ୍ଦେଶ୍ୟରେ ପଦେ ତ କହୁଛି କି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ? ପଡ଼ିବ କି କେବେ ମନେ? ପଡ଼ିବ କି କେବେ ମନେ? ତ ଖାଲି ଉତ୍କଳର ଏଇ ଏଭଳି ନୁହେଁ, ଅନେକ ଶ୍ରୁତି ରହିଯାଇଛି। ତ ସମ୍ରାଟ ଅଶୋକଙ୍କ ଭଳି ରାଜାଙ୍କୁ ତ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ କରିଦେଇଛି ଉତ୍କଳ ବା କଳିଙ୍ଗ ରାଜ୍ୟ। ତ ଏଇଭଳି ଭାବରେ ଆମ ଉତ୍କଳ ମହାନ ମହାନ ବୋଲି, ଆମ ଉତ୍କଳ, ଆମ ଓଡ଼ିଶା ମହାନ ବୋଲି କୁହାଯାଇଛି। ଏଇଭଳି ଭାବରେ ଉତ୍କଳକୁ ଆମେ ଏକଜୁଟ ହୋଇ ତ ଉନ୍ନତି ପଖରେ ଉନ୍ନତି କରିବାରେ ଲାଗିଯିବା। ତ ଉନ୍ନତି ଆମମାନଙ୍କର ପ୍ରୟାସ ଆଜି ଉତ୍କଳକୁ ଆହୁରି ଉନ୍ନତି ମୁଖକୁ ପହଞ୍ଚାଇ ଦେବ ଏବଂ ଉତ୍କଳ ପାଇଁ ତ କିଛି କରିବା ପାଇଁ ଆମର ସାହସ ଏକଜୁଟ କରିବା ନିହାତି ଦରକାର। ତ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।